ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଯେଉଁ ସରକାରଙ୍କ ଦ୍ୱାରା ଆହ୍ୱାନ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ସେଥିରେ ସାମିଲ ହେଇଛି ଆଜି ଏବଂ ସିମିଆ ଗାଁରେ ଆମେ ପହଞ୍ଚୁ। ଏ ଯେଉଁ ମାଟି ସଂଗ୍ରହ ହେଉଛି ଇଏ ପ୍ରତ୍ୟେକ ଭାରତୀୟଙ୍କର ମାନେ ଗାଁ ଗହଳି ଲୋକଙ୍କର ଏକ ଭାବନାର ପ୍ରତୀକ ଭାବରେ ମାଟି ଯିବ ଏବଂ ଆମର ଯେଉଁ ଶହୀଦ ଅଛନ୍ତି ଯେଉଁ ଯେଉଁ ବୀରଙ୍ଗନା ମାନେ ଯେଉଁ ବୀରପୁରୁଷମାନେ ତାଙ୍କର ବଳିଦାନ ପାଇଁ ଆଜି ଆମେ ସୁରକ୍ଷିତ ଅଛୁ, ଏ ଦେଶ ସୁରକ୍ଷିତ ଅଛି। ତାଙ୍କରି ସ୍ମୃତିରେ ସେଠି ଗୋଟେ ଅମୃତ ଗାର୍ଡ଼େନ୍ ଅମୃତ ବଗିଚା ନିର୍ମାଣ ହେବ ଯେଉଁଥିରେ ଫୁଲ ଗଛ ଲଗାଯିବ ଏବଂ ଏଇ ଯେଉଁ ପବିତ୍ର ମାଟି ଯିବ ପ୍ରତ୍ୟେକ ଗାଁ ଗହଳିରୁ ସେଇ ମାଟିରେ ହିଁ ସେ ଅମୃତ ବଗିଚା ତିଆରି ହେବ ଏବଂ ଶହୀଦମାନଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ବୋଲି ଏଇଟା ଆହ୍ୱାନ ହେଇଛି। ସେଥିପାଇଁ ଆମର ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଭାବନା ତିଆରି କରିବାକୁ ଚେଷ୍ଟା କରୁଛନ୍ତି ପ୍ରକୃତିରେ ଏକ ମହତ୍ କାର୍ଯ୍ୟକ୍ରମ ଏଇଟା। ସେଥିପାଇଁ ଆଜି ଆମେ ଏଠି ଶହଶହ ସଂଖ୍ୟାରେ ସାମିଲ ହେଇଛୁ ଏବଂ ସିମିଗାଁ ଗାଁର ଯେଉଁ ଅଗଣିତ ମାଆ ମାଉସୀ ଭାଇ ଭଉଣୀମାନେ ସାମିଲ ହେଲେ ଆମ ସାଙ୍ଗରେ ଏବଂ ତାଙ୍କର ଘରୁ ତାଙ୍କର ପବିତ୍ର ମାଟି ତୁଳସୀ ଚୋରରୁ ଆମକୁ ଦେଇଛନ୍ତି ଏବଂ ଏ ଯେଉଁ କଳସରେ ମାଟି ସଂଗ୍ରହ ହୋଇଛି ଏ ମାଟି ସିଧା ଦିଲ୍ଲୀ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।